ଆଉ ଜାଣି ଜାଣି କଣ୍ଟ୍ରୋଭର୍ସିରେ ରହିବା ପାଇଁ ଚାହୁଁଛନ୍ତି। ଆପଣ କେମିତି ଏତେ ନିର୍ବିବାଦୀୟ ହେଇକି ରହିଛନ୍ତି? ମୁଁ କଥା କହୁଛି, ମତେ ଯିଏ ପଚାରେ କି ନା, ଏଇଟା ଠିକ, ଏଇଟା ଭୁଲ, ଏଇଟା ଠିକ, ତ ମୁଁ କହେ କି ନାଇଁ, ସମସ୍ତେ ଯୋଉଟା କହୁଛନ୍ତି ମୁଁ ସେଇଟା କହିବିନି। ମତେ ଯୋଉଟା ଠିକ ଲାଗୁଛି, ମୁଁ ସେଇଟା କହିବି। ତାପରେ ଇଚ୍ଛା ହେଲେ ସେଟା ଆକ୍ସେପ୍ଟ କରନ୍ତୁ, ନହେଲେ କରନ୍ତୁନି। ସେଥିପାଇଁ ବୋଧେ ଆମେ ସବୁ ବିବାଦରୁ ବାହାରେ ଅଛୁ। ରୁଦ୍ର, ଜାଣି ଜାଣି କିଛି ଜଣ ବିବାଦରେ ରହିବା ପାଇଁ ଚାହୁଁଛନ୍ତି, ନିଜ ନାଁକୁ ସବୁବେଳେ ଚର୍ଚ୍ଚା ଭିତରେ ରଖିବା ପାଇଁ ଚାହୁଁଛନ୍ତି, ଯୋଉଟା ଆମେ କହିବା ଗୋଟେ ଖରାପ ପ୍ରଭାବ ସମାଜ ଉପରେ ପକଉଛି, ଯାତ୍ରା ଉପରେ ପକଉଛି ଏବଂ କିଛି କଳାକାର କିଛି ନ କରିକି ବି ବଦନାମ ହେଇଯାଉଛନ୍ତି। ହଁ, ନିଶ୍ଚିତ। ସେ କେବଳ ମୁଁ ଯାତ୍ରା କଥା କହୁନି, ପ୍ରତି ମଞ୍ଚରେ, ସମାଜରେ, ପରିବାରରେ, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରି ସହରରେ ଏସବୁ ହେଲାଣି ଏବଂ ବର୍ତ୍ତମାନ ଜାଣି ଶୁଣିକି ନିଜକୁ ଚର୍ଚ୍ଚାରେ ରଖିବାକୁ ଲୋକ ପସନ୍ଦ କରନ୍ତି। ତ ସେ ଚର୍ଚ୍ଚାଟା ଯେ ପ୍ରଶଂସା କି ନିନ୍ଦା, ସେଟା ଜାଣିନାହାନ୍ତି। ଗୋଟେ